ନମସ୍କାର। କୁସୁମ ଟିଭିର ଖବର ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ଯିବା ମୁଖ୍ୟ ଖବର। ଭଦ୍ରକ ଜିଲ୍ଲା ବନ୍ତଠାରେ କଂଗ୍ରେସର 136ତମ ପ୍ରତିଷ୍ଠା ଦିବସ ପାଳନ। ସୁନ୍ଦରଗଡ଼ ଜିଲ୍ଲାରେ LLIN ବଣ୍ଟନ ଆରମ୍ଭ। 3ଟି ପର୍ଯ୍ୟାୟରେ ବଣ୍ଟା ହେବ ମଶାରି। ଅର୍ଗସରେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣା। ପାରାଦୀପରେ ମେଡିସିନ ଦୋକାନୀ କର୍ମଚାରୀଙ୍କ ଫୁଲ୍ ଇଞ୍ଜେକ୍ସନ ଯୋଗୁଁ ଚାଲିଗଲା ଜୀବନ। ଭଦ୍ରକ ଗରଦପୁରଠାରେ ତୃତୀୟ ଅମୃତ ପାର୍କ ଲୋକାର୍ପିତ। ଭଦ୍ରକ ପଟନୀ କ୍ଲବର ସଦସ୍ୟମାନେ ସାହାଯ୍ୟର ହାତ ବଢ଼ାଇଲେ। ବର୍ତ୍ତମାନ ଯିବା ସମ୍ପୂର୍ଣ୍ଣ ଖବରକୁ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବନ୍ଥ ବ୍ଲକରେ ବନ୍ଥ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ମୁଖରେ କଂଗ୍ରେସର 136ତମ ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ଉକ୍ତ ଉତ୍ସବରେ କଂଗ୍ରେସ ଦଳର ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ନେତା ସୁବ୍ରତ କୁମାର ଦାସଙ୍କ ତତ୍ତ୍ୱାବଧାନରେ ଆୟୋଜିତ ସଭାରେ କଂଗ୍ରେସର ସରପଞ୍ଚ ମୁସ୍ତାକ ଅଲ୍ଲୀ, ଆନନ୍ଦ ଚରଣ ଓଝା ପ୍ରମୁଖ ଯୋଗ ଦେବା ସହ ବହୁ ଦଳୀୟ କର୍ମୀ ଯୋଗ ଦେଇ ସରକାରଙ୍କ ଦ୍ୱାରା ହେଉଥିବା ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାଗୁଡ଼ିକ ଠିକ୍ ହିତାଧିକାରୀଙ୍କ ପାଖରେ ନ ପହଞ୍ଚିବା ସହ ଏହା ସରକାରୀ ଦଳର କର୍ମୀ ଓ ସରକାରୀ ଅଧିକାରୀଙ୍କ ପ୍ରିୟାପ୍ରୀତି ଲୋକମାନଙ୍କୁ ଏହି ଯୋଜନା ମାଧ୍ୟମରେ ଫାଇଦା ଉଠାଇବା ନେଇ ସରକାରଙ୍କ ବିରୁଦ୍ଧରେ ବୟାନବାଜି କରିଥିଲେ। ବନ୍ତରୁ ଜଗନ୍ନାଥ ପାଲଙ୍କ ରିପୋର୍ଟ, କୁସୁମ ଟିଭି। ସୁନ୍ଦରଗଡ଼ ଜିଲ୍ଲାରେ ମ୍ୟାଲେରିଆ ନିୟନ୍ତ୍ରଣ ପାଇଁ ଆରମ୍ଭ ହୋଇଛି ଦୀର୍ଘସ୍ଥାୟୀ କୀଟନାଶକ ମଶାରି ବା LLIN ବଣ୍ଟନ କାର୍ଯ୍ୟକ୍ରମ। ସୋମବାର ଦିନ କୁଆରମୁଣ୍ଡା ବ୍ଲକର କୁମଝରିଆ ଗାଁରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବୀରମିତ୍ରପୁର ବିଧାୟକ ଶଙ୍କର ଓରାମ ଏବଂ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ଯୋଗ ଦେଇ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଭିନ୍ନକ୍ଷମ ଓ ବୟସ୍କ ଲୋକମାନଙ୍କୁ ମଶାରି ବାଣ୍ଟିଥିଲେ। ଏହି ଜିଲ୍ଲାରେ ସହରାଞ୍ଚଳରୁ ଦୁର୍ଗମ ଅଞ୍ଚଳ ପର୍ଯ୍ୟନ୍ତ କିପରି ସମସ୍ତଙ୍କ ପାଖରେ ମଶାରି ପହଞ୍ଚିବା ପାଇଁ ଜିଲ୍ଲାପାଳ ସେ ବ୍ୟବସ୍ଥା କରିଛନ୍ତି ବୋଲି କହିଛନ୍ତି। 2025 ସୁଦ୍ଧା ଜିଲ୍ଲାକୁ ମ୍ୟାଲେରିଆ ମୁକ୍ତ କରିବା ପାଇଁ ପ୍ରଶାସନ ଓ CDM ଲକ୍ଷ୍ୟ ରଖିଛନ୍ତି। ସୁନ୍ଦରଗଡ଼ରୁ ଲବଣୀ ଧର ମେହେରଙ୍କ ରିପୋର୍ଟ, କୁସୁମ ଟିଭି। କାର୍ଯ୍ୟରତ ଅର୍ଗସ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣା। ଏହି ପରିପ୍ରେକ୍ଷୀରେ ଭଦ୍ରକର କର୍ତ୍ତବ୍ୟରତ ସାମ୍ବାଦିକଙ୍କ ପକ୍ଷରୁ ଦୃଢ଼ ନିନ୍ଦା ଓ ପ୍ରତିବାଦ କରାଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଫାଟକ ସମ୍ମୁଖରେ ଭଦ୍ରକର କର୍ତ୍ତବ୍ୟରତ ସାମ୍ବାଦିକଙ୍କ ପକ୍ଷରୁ ବିଭିନ୍ନ ନାରାବାଜି ଦିଆଯାଇଥିଲା। ସାମ୍ବାଦିକଙ୍କ ଉପରେ ଆକ୍ରମଣ କେବେ ବରଦାସ୍ତ କରାଯିବ ନାହିଁ। ଘଟଣାରେ ଖବର ପରିବେଷଣ ସମୟରେ ଯେଉଁମାନେ ସାମ୍ବାଦିକଙ୍କୁ ଆକ୍ରମଣ କରିଛନ୍ତି ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ। ଖବର ପରିବେଷଣ ସମୟରେ ସାମ୍ବାଦିକମାନେ ବହୁ ଘାତ ପ୍ରତିଘାତର ସାମ୍ନା ହେଉଛନ୍ତି। ସେମାନଙ୍କୁ ପ୍ରଥମେ ସୁରକ୍ଷା ଦିଆଯିବା ନିହାତି ଆବଶ୍ୟକ ବୋଲି ଉପସ୍ଥିତ ସାମ୍ବାଦିକମାନେ କହିଛନ୍ତି। ସାମ୍ବାଦିକମାନଙ୍କ ଆକ୍ରମଣରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସାମ୍ବାଦିକମାନଙ୍କ ପକ୍ଷରୁ ଦାବି କରାଯାଇଛି। ଭଦ୍ରକରୁ ସୁରଜ ଖାନଙ୍କ ରିପୋର୍ଟ, କୁସୁମ ଟିଭି। ଛାତିରେ ଯନ୍ତ୍ରଣା ଯୋଗୁଁ ପାରାଦୀପଗଡ଼ସ୍ଥିତ ଏକ ମେଡିସିନ ଷ୍ଟୋରକୁ ଯାଇଥିଲେ ରବୀନ୍ଦ୍ର ସାହୁ। ସେଠାରେ ଥିବା ମେଡିସିନ ଦୋକାନରେ ଜଣେ କର୍ମଚାରୀ ତାଙ୍କୁ ଇଞ୍ଜେକ୍ସନ ଦେବା ପରେ ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ କରି ଲକ୍ ଥାନାରେ ଏତଲା ଦେଲେ ମୃତ ରବୀନ୍ଦ୍ରଙ୍କ ସ୍ତ୍ରୀ। ସୂଚନା ଅନୁଯାୟୀ ମୃତ ରବୀନ୍ଦ୍ରଙ୍କ ଘର କେନ୍ଦ୍ରାପଡ଼ା ହୋଇଥିବା ବେଳେ ସେ ପାରାଦୀପଗଡ଼ ଗେଟ୍ ବଜାରରେ ଏକ ଜଳଖିଆ ଦୋକାନ କରି ନିଜ ଗୁଜୁରାଣ ମେଣ୍ଟାନ୍ତି। ଆଜି ତାଙ୍କ ଛାତିରେ ଯନ୍ତ୍ରଣା ହେବାରୁ ସେ ତାଙ୍କର ଜଣେ ସାଙ୍ଗକୁ ଡାକି ଗେଟ୍ ବଜାରଠାରେ ଥିବା ଶ୍ରୀକୃଷ୍ଣ ମେଡିସିନ ଷ୍ଟୋରକୁ ଆସିଥିଲେ। ମେଡିସିନ ଷ୍ଟୋରର କର୍ମଚାରୀ ଜଣକ ତାଙ୍କୁ ପ୍ରଥମେ 2ଟି ଇଞ୍ଜେକ୍ସନ ଦେଇଥିଲେ ଓ ପରେ କିଛି ଟାବ୍ଲେଟ୍ ମଧ୍ୟ ଦେଇଥିଲେ। ଇଞ୍ଜେକ୍ସନ ନେଇ ଘରକୁ ଯାଉଥିବା ସମୟରେ ରବୀନ୍ଦ୍ର ହଠାତ୍ ଅସୁସ୍ଥତା ଅନୁଭବ କରିବା ସହ ନିଜ ଘର ପାଖରେ ଅଚେତ ହୋଇଯାଇଥିଲେ। ପରିବାର ଲୋକ 18 ବାଙ୍କୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ପରିବାର ପକ୍ଷରୁ ଲକ୍ ଥାନାରେ ଏତଲା ଦିଆଯିବା ପରେ ପୋଲିସ ଉକ୍ତ ଦୋକାନର କର୍ମଚାରୀଙ୍କୁ ଅଟକ ରଖିବା ସହ ଘଟଣାର ତଦନ୍ତ ଚଳାଇଛି। ତେବେ ବିନା ଡାକ୍ତରଙ୍କ ପ୍ରେସ୍କ୍ରିପ୍ସନରେ 2ଟି ଇଞ୍ଜେକ୍ସନ ଓ ଔଷଧ ଦେଇ ଜଣେ ବ୍ୟକ୍ତିଙ୍କ ଜୀବନ ଯିବା ଏଠାରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ପାରାଦୀପରୁ ପ୍ରସାଦଙ୍କ ରିପୋର୍ଟ, କୁସୁମ ଟିଭି। ଭଦ୍ରକ ପୌରାଞ୍ଚଳ 30 ନମ୍ବର ୱାର୍ଡ ଗରଦପୁରଠାରେ ମଙ୍ଗଳବାର ଅପରାହ୍ନରେ ତୃତୀୟ ଅମୃତ ପାର୍କ ଲୋକାର୍ପିତ ହୋଇଛି। ଭଦ୍ରକ ବିଧାୟକ ସଞ୍ଜୀବ କୁମାର ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ପାର୍କକୁ ଉଦ୍ଘାଟନ କରିଥିଲେ। ସ୍ଥାନୀୟ ଯୁବନେତା ଅଶୋକ ମହାପାତ୍ରଙ୍କ ସଭାପତିତ୍ୱରେ ଏହି ଅବସରରେ ଅନୁଷ୍ଠିତ ଏକ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବେ ପୌର ନିର୍ବାହୀ ଅଧିକାରୀ ବିଚିତ୍ରାନନ୍ଦ ନାୟକ, ବିଜେଡିର ନଗର ସଭାପତି ତାହେରା ମହମ୍ମଦ, ୱାର୍ଡ ସଭାପତି ରମେଶ ମାଝି ଯୋଗଦେଇ ବକ୍ତବ୍ୟ ରଖିଥିଲେ। ମୁଖ୍ୟ ଅତିଥି ଶ୍ରୀ ମଲ୍ଲିକ ନିଜ ଅଭିଭାଷଣରେ କହିଥିଲେ ଯେ 2015 ମସିହାରେ ଭଦ୍ରକ କେନ୍ଦ୍ର ସରକାରଙ୍କ ଅମୃତ ଯୋଜନାରେ ସ୍ଥାନ ପାଇବା ପରେ ସହରର ସୌନ୍ଦର୍ଯ୍ୟକରଣ, ପାନୀୟ ଜଳ ଯୋଗାଣ, ଡ୍ରେନେଜ୍ ବ୍ୟବସ୍ଥା ସମେତ ବିଭିନ୍ନ ମୌଳିକ ଆବଶ୍ୟକତା ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଛି। ଆଜି ଶୁଭ ଉଦ୍ଘାଟନ ଏହି ପାର୍କରେ କରାଗଲା ଏବଂ 90 ଲକ୍ଷ ପାଖାପାଖି ଗୋଟେ ରାସ୍ତା କାମର ଆଜି ଶୁଭ ଦିଆଗଲା, ତା ମଧ୍ୟ ଯଥାଶୀଘ୍ର ସରିବ ଏବଂ ଏଠି ଯେଉଁ ପାର୍କ କରାଗଲା ଏ ଅଞ୍ଚଳ ପିଲାମାନେ ପାର୍କରେ ଖେଳିବେ। ଆପଣ ଜାଣିଥିବେ ଭଦ୍ରକକୁ ଆମେ ଯେଉଁ ସ୍ମାର୍ଟ ସିଟି କରିବା ପାଇଁ ଯାଉଛୁ, ସବୁ ୱାର୍ଡ଼ରେ ଖାଲି ଟାଉନ୍ ଭିତରେ ହେବନି, ପ୍ରତି ୱାର୍ଡ଼ରେ ମଧ୍ୟ ଆମେ ପାର୍କ ଦେଉଛୁ, ଲାଇଟ୍ ଦେଉଛୁ, ଡ୍ରେନ୍ ଦେଉଛୁ, ଲାଇଟ୍ ଦେଉଛୁ ଏବଂ ପଞ୍ଚାୟତରେ ମଧ୍ୟ ଆପଣ ଦେଖିଥିଲେ ଏହା ପୂର୍ବରୁ 4-5 ଦିନ ପୂର୍ବରୁ ଆମେ ପଞ୍ଚାୟତ ମଧ୍ୟ ରୁରାଲ୍ ପାର୍କ ଉଦ୍ଘାଟନ କରିଥିଲେ, ତୁମେମାନେ ଆପଣମାନେ ଯାଇଥିଲେ। ଚାରିଆଡ଼େ ଏଇଖିଣି କାମର ସୋ ଚାଲିଛି, ଆପଣମାନେ ସହଯୋଗ ଦରକାର, ଯେଉଁଠି କିଛି କ'ଣ ଅସୁବିଧା ଅଛି ଆପଣମାନେ ଜଣାନ୍ତୁ, ଆମେ ତୁରନ୍ତ ପଦକ୍ଷେପ ନେବୁ। ସହରବାସୀଙ୍କ ଅବସରରେ
ବିନୋଦନ ପାଇଁ ପାର୍କର ଆବଶ୍ୟକତା ରହିଥିବା ବେଳେ ପୌରାଞ୍ଚଳରେ ଏହି ତୃତୀୟ ପାର୍କ ସ୍ଥାନୀୟ ଅଞ୍ଚଳର 7ଟି ୱାର୍ଡର ବାସିନ୍ଦା ଏହି ପାର୍କର ମଜା ନେଇପାରିବେ। ତେଣୁ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ପ୍ରତି ଯତ୍ନବାନ ହେବାକୁ ସେ ପରାମର୍ଶ ଦେବା ସହ ସହରର ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ସେ ଦୃଢ଼ ପ୍ରତିଜ୍ଞ ବୋଲି କହିଥିଲେ। ସମ୍ମାନିତ ଅତିଥି ପୌର ନିର୍ବାହୀ ଅଧିକାରୀ ଶ୍ରୀ ନାୟକ ଏହି ପାର୍କ ପାଇଁ 30 ଲକ୍ଷ ଟଙ୍କା ବ୍ୟୟ କରାଯିବା ପାଇଁ କହିଥିଲେ। ପାର୍କର ଲୋକାର୍ପଣ ପରେ ବିଧାୟକ ଗରଦପୁର ଦୁର୍ଗାପୁର ମୁଖ୍ୟ ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହି ରାସ୍ତା ପାଇଁ ମୋଟ 1 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ସେ ସୂଚନା ଦେଇଥିଲେ। ମୀର ରିଆଜ ଅଲ୍ଲୀ, ସୁବାସ ଦାସ, ଜୁଲୁଫର ଅଲ୍ଲୀ, ନିତ୍ୟାନନ୍ଦ ଦାସ, ରାଜଲକ୍ଷ୍ମୀ ମହାପାତ୍ରଙ୍କ ସମେତ 7ଟି ସ୍ଥାନୀୟ ବାସିନ୍ଦା ଏହି ଅବସରରେ ଉପସ୍ଥିତ ଥିଲେ। ଭଦ୍ରକରୁ ସୁରଜ ଖାନଙ୍କ ରିପୋର୍ଟ, କୁସୁମ ଟିଭି। ଭଦ୍ରକ ବଟନୀ କ୍ଲବର ସଦସ୍ୟ ଚରମ୍ପା ରେଲୱେ ଷ୍ଟେସନରେ ରହୁଥିବା ଅସହାୟ ଏବଂ ଦାରିଦ୍ର୍ୟ ଲୋକମାନଙ୍କୁ ରାତ୍ର ରନ୍ଧା ଖାଦ୍ୟ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଭଦ୍ରକ ବଟନୀ କ୍ଲବ ଅସହାୟ ଦାରିଦ୍ର୍ୟ ଲୋକମାନଙ୍କୁ ସାହାଯ୍ୟର ହାତ ବଢାଇଛି ଏବଂ ଆଗକୁ ମଧ୍ୟ ବଢାଇବ। ଏହା ତାଙ୍କର ପ୍ରତିଶ୍ରୁତି ଏବଂ ଲକ୍ଷ୍ୟ। ସାହାଯ୍ୟ ହିଁ ବଳ, ଅର୍ଣ୍ଣଦାନ ମହତ୍ଦାନ ବୋଲି ସେମାନେ କହିଛନ୍ତି। ଭଦ୍ରକରୁ ସୁରଜ ଖାନଙ୍କ ରିପୋର୍ଟ, କୁସୁମ ଟିଭି। ଖବର ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।